ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଏବେ ଘନୀଭୂତ ହେବାରେ ଲାଗିଛି, ଯାହାର ପ୍ରଭାବ ସାରା ଓଡ଼ିଶାରେ ଦେଖିବାକୁ ମିଳିବ। ତେବେ ପୂରା ଖବର ଜାଣିବା ପୂର୍ବରୁ ଏବଂ କେଉଁ ଜିଲ୍ଲାକୁ ବିପଦ ଅଛି ତାହା କହିବା ଆଗରୁ ମୋର ଗୋଟିଏ ଛୋଟ ଅନୁରୋଧ। ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତେବେ ଦୟାକରି ଭିଡ଼ିଓଟି ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଆଉ ପାଖରେ ଥିବା ଘଣ୍ଟି ଚିହ୍ନ ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ ସେଟ୍ କରନ୍ତୁ, ଯାହାଫଳରେ ଆମର ପ୍ରତିଟି ଦିନର ପାଣିପାଗ ଅପଡେଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଭିଡ଼ିଓଟିକୁ ଗୋଟିଏ ଲାଇକ୍ ନିଶ୍ଚୟ କରନ୍ତୁ ଏବଂ ଆପଣ କେଉଁ ଜିଲ୍ଲାରୁ ଏହି ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଦର୍ଶକ ବନ୍ଧୁ, ପ୍ରଥମେ ନଜର ପକାଇବା ଗତକାଲିର ପାଣିପାଗ ଉପରେ। ଗତକାଲି ରାତିରୁ ରାଜ୍ୟର ଅନେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଦେଖିବାକୁ ମିଳିଛି। ବିଶେଷ କରି ଉପକୂଳ ଓଡ଼ିଶାର ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ ଆଉ ଖୋର୍ଦ୍ଧା ଜିଲ୍ଲାରେ କାଲି ରାତିରୁ ହିଁ ଲଗାଣ ବର୍ଷା ଲାଗି ରହିଛି। ପୁରୀ ଏବଂ କଟକ ସହରର ଅନେକ ତଳିଆ ଅଞ୍ଚଳରେ ବର୍ଷା ପାଣି ଜମି ରହିବା ଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହା ସହିତ ଭଦ୍ରକ ଓ ବାଲେଶ୍ୱରରେ ମଧ୍ୟ କାଲି ଅପରାହ୍ନରୁ ତୁହାକୁ ତୁହା ବର୍ଷା ହୋଇଛି। ଯେଉଁମାନେ ଗାଡ଼ି ମଟର ନେଇ ବାହାରକୁ ଯାଉଛନ୍ତି, ସେମାନେ ନିଶ୍ଚୟ ସାବଧାନ ରୁହନ୍ତୁ। ଏବେ ଆସିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର ଉପରକୁ। ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ପକ୍ଷରୁ ଆସନ୍ତା 24ରୁ 48 ଘଣ୍ଟା ପାଇଁ ରାଜ୍ୟର ଗୋଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦ୍ରାପଡ଼ା। ଏହିପଟି ଜିଲ୍ଲାରେ ଆଜି ଅତି ଭୟଙ୍କର ବର୍ଷା ହେବାର ସମ୍ଭାବନା ରହିଛି। କେବଳ ବର୍ଷା ନୁହେଁ ଦର୍ଶକ ବନ୍ଧୁ, ବର୍ଷା ସାଙ୍ଗକୁ ଏହି ଅଞ୍ଚଳମାନଙ୍କରେ ଘଣ୍ଟା ପ୍ରତି 60ରୁ 70 କିଲୋମିଟର ବେଗରେ ପବନ ବହିବାର ଆଶଙ୍କା ରହିଛି। ବେଳେବେଳେ ପବନର ବେଗ 80 କିଲୋମିଟର ମଧ୍ୟ ଛୁଇଁପାରେ। ତେଣୁ ଏହିସବୁ ଜିଲ୍ଲାରେ କଚ୍ଚା ଘର ଆଉ ବଡ଼ ବଡ଼ ଗଛ ଉପୁଡ଼ିବାର ଭୟ ରହିଛି। ପ୍ରଶାସନ ତରଫରୁ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନରେ ରହିବାକୁ ପରାମର୍ଶ ଦିଆଯାଇଛି। ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣଙ୍କର ମତାମତ ଦିଅନ୍ତୁ, ଏହାକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।